ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କର ରାଶିଫଳ ଜାଣିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରେ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତୀତର ବିବାଦୀୟ ପରିସ୍ଥିତିକୁ ନେଇ ଟେନସନ୍ ଲାଗି ରହିବ। ଟଙ୍କା ପଇସାକୁ କେନ୍ଦ୍ର କରି କିମ୍ବା ପର କଥା ଶୁଣି ଘରେ କଳହ ସୃଷ୍ଟି ହୋଇପାରେ। ଅଶ୍ୱିନୀ ନକ୍ଷତ୍ର କାର୍ଯ୍ୟକ୍ଷେତ୍ରରେ ଅନ୍ୟମନସ୍କ ଯୋଗୁଁ କେତେକ ବ୍ୟତିକ୍ରମ ସୃଷ୍ଟିର ସମ୍ଭାବନା ଅଛି। ବ୍ୟବସାୟ, ନିର୍ମାଣ, ପ୍ଲଟିଂ କାରବାର, ଆଇନ ଅଦାଲତ କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଭୁଲ ପାଇଁ ନିଜକୁ ଦାୟୀ ହେବାକୁ ପଡ଼ିପାରେ। ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ ଏବଂ ଦ୍ରବ୍ୟ ଲାଭଜନିତ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ମୃଗଶିରା ନକ୍ଷତ୍ର ଅଭାବ ପୂରଣ ଦିଗରେ ସହକର୍ମୀଙ୍କୁ ଅନୁରୋଧ କରିପାରନ୍ତି। ବିଗିଡ଼ି ଯାଇଥିବା ଭାତୃ ସମ୍ପର୍କରେ ସମସ୍ୟା ସମାଧାନର ଆଶା କରାଇ ଯାଇପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗପଛ ବିଚାର କରି କାମରେ ହାତ ଦିଅନ୍ତୁ, ନତୁବା ପଶ୍ଚାତ ଅନୁତାପ କରିବାକୁ ପଡ଼ିବ। ଆର୍ଦ୍ରତା ନକ୍ଷତ୍ର ନିଜ ଫାଇଦା ହାସଲ ପାଇଁ ପଡ଼ୋଶୀ ସହଯୋଗର ହାତ ବଢ଼ାଇବ। ପୁରାତନ ରୋଗପୀଡ଼ା ବୃଦ୍ଧି ପାଇବାରେ ସଜାଗ ରହିବା ଭଲ। ପାରିବାରିକ କ୍ଷେତ୍ରରେ ଅସ୍ଥିରତା ଦୂରେଇବାରେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିବାରର କଠିନ ପରିସ୍ଥିତିରେ ନିଜକୁ ଆଡ଼ କଷ୍ଟ କରି ନେବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିଥିବାରୁ ଆଶ୍ୱସ୍ତି ଲାଭ କରିପାରନ୍ତି। ବନ୍ଧୁଙ୍କ ପ୍ରେରିତ କୌଣସି ଶୁଭ ଖବର ମନକୁ ଆହ୍ଲାଦିତ କରିବ। ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର ମନ ଦେଇ କାମ କଲେ ସମସ୍ୟାର ସମାଧାନ ହୋଇଯିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରନ୍ତୁ, ସଫଳତା ପାଇବେ। ମଘା ନକ୍ଷତ୍ର ସକାଳୁ ନକାରାତ୍ମକ ଚିନ୍ତାଧାରା ଯୋଗୁଁ ସାମୟିକ ଚିନ୍ତିତ ରହିପାରନ୍ତି। ସ୍ୱାର୍ଥହାନି ଆଶଙ୍କାର ଆତ୍ମୀୟ ସ୍ୱଜନ ଦୂରେଇ ଯାଉଥିବା ଅନୁଭବ କରିପାରନ୍ତି। ପରିବାରରେ କିଛିଟା ପ୍ରତିବନ୍ଧକ ରହିଥିଲେ ମଧ୍ୟ କାମ ହାସଲ କରିବାରେ ସମର୍ଥ ହୋଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମାଧିପ ରାଶିରେ ଗୁରୁଙ୍କ ଦୃଷ୍ଟିପଥରେ ଥିବାରୁ ଦିନଟି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆପଣେଇ ନେଇପାରନ୍ତି। ଆଇନ ଅଦାଲତରୁ ସୁଫଳ ପାଇବେ। ଅସ୍ଥିରତା ସାଙ୍ଗକୁ ଖର୍ଚ୍ଚ ବୃଦ୍ଧି ପାଇବ। ପ୍ରଶାସନିକ ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟିରେ ଘର କାମ ସାଙ୍ଗକୁ ଅଫିସ କାମର ଜଞ୍ଜାଳ ବଦଳିବା ଫଳରେ ଜମା ଫୁର୍ସତ ପାଇପାରିବେ ନାହିଁ। ବନ୍ଧୁଙ୍କ ମନରେ ବିଶ୍ୱାସ ହେଲା ଭଳି କାମ କରି ଲକ୍ଷ୍ୟ ହାସଲ କରିପାରିବେ। ଧର୍ମ କାର୍ଯ୍ୟରେ ନେତୃତ୍ୱ ନେଲେ ବନ୍ଧୁଙ୍କ ଦ୍ୱାରା ପ୍ରଶଂସିତ ହେବେ। ସ୍ୱାତି ନକ୍ଷତ୍ର ପାଇଁ ଆଜିର ଯାତ୍ରା, ପ୍ରଶାସନ, ଆଇନ, ସାହିତ୍ୟ କ୍ଷେତ୍ର ମନ୍ଦ ହେବ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିକୁ ଚନ୍ଦ୍ର ମଙ୍ଗଳ ଦୃଷ୍ଟି କାରଣରୁ ମାନସିକ ସ୍ଥିତି ଭଲ ରହିବ। ଅନୁରାଧା ନକ୍ଷତ୍ର ମନରେ ଅହେତୁକ ଚିନ୍ତା ଓ କଳ୍ପନା ମାନସିକ ସ୍ଥିତିକୁ ବଢ଼ାଇ ବିଗାଡ଼ି ଦେଇପାରେ। ଆଜି ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ ପାଇଁ ମନ ବଳାଇ ପାରନ୍ତି। ଆର୍ଥିକ ସ୍ଥିତି ଉନ୍ନତି ରହିବା ସହ ପାରିବାରିକ, ସାମାଜିକ ଓ ବ୍ୟବସାୟିକ ପରିସ୍ଥିତି ମନ୍ଦ ହେବ ନାହିଁ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁବିଧାକୁ ସୁଧାରିବାରେ ପରିଣତ କରିବାର ସମ୍ପର୍କୀୟଙ୍କ ଭୂମିକାକୁ ଅସ୍ୱୀକାର କରିପାରିବେ ନାହିଁ। ଅଯଥା ମାନସିକ ଉଦ୍ବେଗ ଓ ଆଶଙ୍କା ଅସ୍ଥିରତା ମଧ୍ୟରେ ଦିନଟିକୁ କଟାଇବେ। ପ୍ରତ୍ୟେକ କ୍ଷେତ୍ରରେ ବୁଝାମଣାର ଅଭାବ ଅଶାନ୍ତିର କାରଣ ହେବ। ଉତ୍ତରା ଫାଲ୍ଗୁନୀର ଅବକାରୀ ବେପାରରେ ସମସ୍ୟା ଆଶଙ୍କା ରହିଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶ୍ରବଣ ନକ୍ଷତ୍ର ସାଧାରଣ କଥାରେ ଅତ୍ୟଧିକ ଅଧୈର୍ଯ୍ୟ ହେବା କାରଣରୁ ମାନସିକ ଶାନ୍ତି ପାଇପାରିବେ ନାହିଁ। କର୍ମକ୍ଷେତ୍ରରେ ନୂତନ ଯୋଜନା ପାଇଁ ପରିବାରକୁ ସହଯୋଗ ପାଇବେ। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ସହଯୋଗ କରିପାରନ୍ତି। ସଭା ସମିତିର ଆଲୋଚନା କିମ୍ବା ତର୍କ ବିତର୍କରୁ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ବିବାଦୀୟ ଘଟଣାରେ ଚିହ୍ନା ପଡ଼ିଲେ ନିଜକୁ କ୍ଷତି ସହିବାକୁ ପଡ଼ିବ। ଯେକୌଣସି କ୍ଷେତ୍ରରେ ହେଉ ଆଗତୁରା ପ୍ରତିକ୍ରିୟା ଦେବା ଠିକ୍ ହେବ ନାହିଁ। ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମ ସହଜରେ ସମ୍ପନ୍ନ କରିପାରିବେ। ପୁନର୍ଭାଦ୍ରବ ନକ୍ଷତ୍ର କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ଅସୁବିଧାଜନକ ସ୍ଥିତି ନ ଉପୁଜିଲେ ମଧ୍ୟ ମାନସିକ ଅସ୍ଥିରତା ଲାଗି ରହିବ। ରେବତୀ ନକ୍ଷତ୍ରର ଅପରାହ୍ନରେ ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ଅତି ଭଲ ସମ୍ପର୍କ ଥିବା ବନ୍ଧୁଟି ଭୁଲ ବୁଝିଲେ ଏବଂ ଅନ୍ୟମାନଙ୍କ ଖଳ କଥାରେ ପ୍ରଭାବିତ ହେବେ। ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ସମସ୍ୟାର ସମାଧାନ ଆଶା କରାଯାଇପାରେ।